ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କିଛି ଦିନ ପରେ ସାବିତ୍ରୀ ଅମାବାସ୍ୟା, ଯେଉଁ ସାବିତ୍ରୀ ବ୍ରତରେ ସ୍ତ୍ରୀଟିଏ ତା ସ୍ୱାମୀ ପାଇଁ ପୂଜା କରିଥାଏ, ଦୀର୍ଘ ଦିନର କାମନା କରିଥାଏ, ସ୍ୱାମୀର ଭବିଷ୍ୟତ ଦୀର୍ଘ କାମନା କରିଥାଏ। କିନ୍ତୁ ସେହି ସ୍ତ୍ରୀ କାହିଁକି ଏମିତି ରାକ୍ଷସ ସାଜି ସ୍ୱାମୀକୁ ମାରିଦେଇଛି? ନିଶ୍ଚିତ ଭାବରେ କିଛି ତ ଘଟଣା ଘଟିଥିବ, ଜାଣନ୍ତୁ କ'ଣ ଘଟିଛି। ନୀଳଗିରି ଥାନା ଅନ୍ତର୍ଗତ ତେଣ୍ଡା ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିବ। ସ୍ୱାମୀଙ୍କୁ ଫୋକନଳରେ ପିଟି ପିଟି ମାରିଦେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ ସ୍ୱାମୀ ସବୁଦିନ ମଦ ପିଇ ଘରକୁ ଆସନ୍ତି, ବାଡ଼ିଆ ପିଟା କରିବା ସହ ନିର୍ଯାତନା ବି ଦିଅନ୍ତି। ତଥାପି ସ୍ତ୍ରୀ ସବୁକିଛି ସହିଯାଉଥିଲେ, କିନ୍ତୁ ନାବାଳିକା ଝିଅଙ୍କୁ ବାପାର ଅସଦାଚରଣ ମା ସହିପାରିନଥିଲେ। ନାବାଳିକା ଝିଅକୁ ମଦ ପିଇ ଅସଦାଚରଣ କରିବାରୁ ଫୁଙ୍କନଳରେ ନିଜ ସ୍ୱାମୀଙ୍କୁ ଜୀବନ ଦେଇ ନେଇଯାଇଥିଲେ ସ୍ତ୍ରୀ, ଯାହା ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ତ୍ରୀ ଜଣକ ଯାହାକୁ କାମ କରିଛନ୍ତି ତାଙ୍କୁ ଅଟକ ରଖିକି ପୋଲିସ ପଚରା ଉଚରା କରିଛି। ତାଙ୍କ ପ୍ରତି ତାଙ୍କର ଅତ୍ୟାଚାର ସେ ସହିଯାଇଥିଲେ, କିନ୍ତୁ ତାଙ୍କ ଝିଅ ପ୍ରତି ଅତ୍ୟାଚାର ସେ ସହିପାରିନଥିଲେ, ଯେଉଁଥିପାଇଁ କିଛି ସାବିତ୍ରୀ ଅମାବାସ୍ୟା କିଛି ବି ସେ ମାନିନଥିଲେ। କାରଣ ଜଣେ ସ୍ୱାମୀ ଯଦି ଏମିତି କିଛି କାମ କରିପାରୁଛି ତା ପାଇଁ କ'ଣ ସାବିତ୍ରୀ ଅମାବାସ୍ୟା? କିଛି ବି ଦରକାର ନାହିଁ କୌଣସି ସାବିତ୍ରୀ ଅମାବାସ୍ୟା। ତେଣୁ ସେ ବହୁତ ରାଗି ଯାଇଥିଲେ, ରାଗି ଯାଇକି ଏମିତି ହିଁ ଚରମ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା କେତେ ଦୂର ଠିକ୍ ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।